ମୁଁ ଅଶୋକ କୁମାର ପାତ୍ର। ହଁ, ମୁଁ ସୁଜାତା ପାତ୍ରଙ୍କ ସ୍ୱାମୀ। ମୋ ଘର ଜଗନ୍ନାଥ ବିହାର, ବରମୁଣ୍ଡା, ଭୁବନେଶ୍ୱର। ମୋ ମିସେସ୍ର ମଦର, ଯିଏକି ମୋର ମଦର ଇନ୍ ଲ, ତାଙ୍କୁ କିଲିଂ ଇଣ୍ଟେନସନରେ ମାରି ଦିଆହେଇଛି। କିଏ ମାରିଛି? ଦୁଇ ପୁଅ, ଦୁଇ ବୋହୂ ଆଉ ନାତୁଣୀ। କୋଉ ଜାଗାରେ ଆପଣଙ୍କ ଶାଶୁ ମା ରହୁଥିଲେ? ନିମାପଡ଼ା। କେବେ ଆପଣ ଯୋଉ ମାନେ ହତ୍ୟା ଅଭିଯୋଗ ଆଣୁଛନ୍ତି? ହତ୍ୟା ଅଭିଯୋଗ। ତାଙ୍କ ପୁଅମାନଙ୍କ ବିରୁଦ୍ଧରେ ଆପଣ ହତ୍ୟା ଅଭିଯୋଗ? ପୁଅ ବୋହୂ ସମସ୍ତେ ମିଳିତ ଗ୍ରାବ ମର୍ଡର। କେବେ ଏଇ ଘଟଣା ଘଟିଥିଲା? ଏଇଟା ଘଟିଛି 25 ତାରିଖ ଦିନ ସକାଳୁ ଆସିଥିଲେ ମେଡ଼ିକାଲ। 2026। 2026? ଫେବୃଆରୀ, ଜାନୁଆରୀ। ଜାନୁଆରୀ। ହଁ, 24 ତାରିଖ ଦିନ। 22 ତାରିଖ ଦିନ ପୋଲିସ ଯାଇଛନ୍ତି, ରିକଭରି କରିଛନ୍ତି, ଦେଖିଛନ୍ତି she is well condition, fit and fine. ଯେତେବେଳେ ଇମିଡ଼ିଏଟ୍ 24 ତାରିଖ ରାତିରେ ଏଭଳି କ'ଣ ଅଘଟଣ ହେଲା ଯେ 25 ତାରିଖ ଦିନ ସକାଳୁ ତାଙ୍କୁ ହସ୍ପିଟାଲ ନେବାକୁ ପଡ଼ିଲା, କ୍ୟାପିଟାଲ ହସ୍ପିଟାଲରେ। କ୍ୟାପିଟାଲ ହସ୍ପିଟାଲ ଦେଖିଲେ ଯେତେବେଳେ ଏଭଳି କଣ୍ଡିସନ୍, ସିଏ ଆଉ ସଜେଷ୍ଟ କରିପାରିଲେନି କ'ଣ କରିବୁ। ତାଙ୍କର ନଥିଲା ଆଇସିୟୁ, ତେଣୁ ସେ ରେଫର କରିଦେଲେ ଏସ୍ସିବି ଆଉ ଏମ୍ସ। ଏମ୍ସକୁ ନେଇଗଲା ପରେ ଏମ୍ସ ଦେଖିଲେ ଯେ ଏଇଟା hypovolemic. Hypovolemic means long run disease, either ulcer or internal injury. Immediate ଏତେ ଭୋମିଟିଂ ହେବନି। ତାର 10th cause of death, slow poison, either poison। ତେଣୁ ପାଇଁ କ'ଣ ପାଇଁ ହତ୍ୟା କରିଥିଲେ ବୋଲି ଆପଣ ଚାହୁଁଛନ୍ତି? ନ୍ୟାଚୁରାଲ ଡେଥ୍। ସବୁ ସମ୍ପତ୍ତି ବାଡ଼ି ନେବା ସତ୍ତ୍ୱେ ଆମର ବର୍ତ୍ତମାନ ଆଉ ଗୋଟେ ଡାଉଟ୍ ରହୁଛି। ସେଇଟାକୁ ମୁଁ ପରିପ୍ରକାଶ କରିବି ଯେତେବେଳେ ମୋତେ ହସ୍ତଗତ ହେବ। କୋଉଟା କହୁନାହାନ୍ତି? ଯେଉଁଟା ବହୁତ ବଡ଼ ଇଏରେ, ଇଲିଗାଲ ଇଏରେ, ମ୍ୟାଟେରିଆଲରେ ସେ ଇନଭଲ୍ଭ ଅଛନ୍ତି। କୋଉମାନେ? ଯୋଉଟା ଇଲିଗାଲ? ଯୋଉଟା ହସ୍ତଗତ ହେଲେ ମୁଁ ଆପଣଙ୍କୁ ନିଶ୍ଚିତ ପ୍ରୋଭାଇଡ଼ ଆପଣ କରିବି। ଯୋଉ ଗୁରୁତର ଅଭିଯୋଗ ଆଣନ୍ତି ଆପଣଙ୍କ ଶଳାଙ୍କ, ଦୁଇ ଶଳା ଏବଂ ଶଳା ଯୋଉ ବିରୁଦ୍ଧରେ ଯେ ଆସି ତାଙ୍କ ନିଜ ମା ହଁ ଆଜ୍ଞା, ଜଣେ ଏପିପି ଅଛି ନିମାପଡ଼ାରେ, ଷ୍ଟାଣ୍ଡିଂ କାଉନସିଲ୍ ଥିଲା। ସିଏ ଭୁବନେଶ୍ୱର ରହେ, ମାଆଙ୍କର ଦେଖଭାଲ କରେନି। ଜମିବାଡ଼ି ବିକି ଦେଇଛି, କ୍ରୋର୍ସ ଅଫ୍ ମନି। ନା ମାଆର ଦେଖେ, ପେନସନ୍ ପଇସା ଇଭିନ୍ if every 1 ତାରିଖ ହେଲା ମାନେ ପେନସନ୍ ପଇସା ଡିଜିଟାଲି ସିଏ କଲେକ୍ଟ। ଶୁଭେନ୍ଦୁ ରାଉତରାୟ। କୋଉ ଗାଁ? ନିମାପଡ଼ା କୋଉ ଗାଁ? ନିମାପଡ଼ା ଅଣ୍ଡିଆ। ଅରିଜିନାଲ ଗାଁ ତାଙ୍କର ବ୍ରାହ୍ମଣବାଟି, ଗୋବିନ୍ଦପୁର ଥାନା ଅନ୍ତର୍ଗତ ନିଆଳି କନଷ୍ଟିଚୁଏନ୍ସି। ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ପ୍ରେସ୍ ମିଟ୍ରେ କିନ୍ତୁ ଆର ପୋଲିସ ପୁରା ଫେଭର କରୁଛି ସେମାନଙ୍କୁ। ଅବଗତ ନଥିଲି। ପୋଲିସ ନେକ୍ସସ୍ ଅଛି। ସାନ ଭାଇ ବି ମଦ ଦୋକାନ ତାର, ସେ ସେଇଠି ରହେ, ଲାଇସେନ୍ସ ପତ୍ର। ହଁ, ତା ସେଥିରେ storage agent, they are well settle। କିନ୍ତୁ ଆପଣ ନେକ୍ସସ୍ଟା ବୁଝିପାରୁନାହାନ୍ତି। ବିଜନେସ୍ ଲିଙ୍କ, ପଲିଟିକାଲ ଲିଙ୍କ। 50 ବର୍ଷ ହେଲାଣି ସେମାନେ ଦେ ଆର୍ ରେସିଡେନ୍ସ ଫ୍ରମ୍ ମାନେ କୋଉ ପଲିଟିକାଲ ଲିଙ୍କ? ବିଜୁ ଜନତା ଦଳର ଆକ୍ଟିଭ ପଲିଟିକାଲ ପୋଷ୍ଟରେ ଏପିପି ଥିଲା ସିଏ, ବଡ଼ ଭାଇ ଶୁଭେନ୍ଦୁ ରାଉତରାୟ। ସାନ ଭାଇ ନିମା, ଯେ ଛାତ୍ର ବିଜୁ ଜନତା ଦଳରୁ ଛିଡ଼ା ହେଇଥିଲା, ହାରି ଯାଇଥିଲା ପ୍ରେସିଡେଣ୍ଟରେ। ତାପରେ ସେ ଛାତ୍ର ବିଜୁ ଜନତା ଦଳର ଆକ୍ଟିଭ ମେମ୍ବର ଥିଲା। ତାପରେ ମଦ ଦୋକାନ ତାର, every business there, storage agent, political ଲବିରେ ସେ ପାଇଛି। ଆପଣ କ'ଣ ନିରପେକ୍ଷ ତଦନ୍ତ ଚାହୁଁଛନ୍ତି? ନିରପେକ୍ଷ ତଦନ୍ତ ଆମେ ଚାହୁଁଛୁ। ଆଉ ଏପର୍ଯ୍ୟନ୍ତ ବି 6 ତାରିଖ ଦିନ ମର୍ଡର ଚାର୍ଜ ଲଗାଇଲା ପରେ ବି ଦେଖନ୍ତୁ। କୋଉ ଥାନା ଲାଗୁଛି ମୋର? ଆଗ ତ ଜିରୋ ଏଫଆଇଆର ହେଇଛି। ଡେଡ୍ ବଡିକି ପଡ଼ିଆକୁ ନେଉଥିଲେ, ପଡ଼ିଆକୁ ବନ୍ଦ କାହିଁ କଲା ତାହେଲେ? ପୋଲିସର ବି ଡାଉଟ୍ ହେଲା। ଗୋବିନ୍ଦପୁର ଗୋବିନ୍ଦପୁର ରିକଭର କରି ମୋ ସ୍ତ୍ରୀ କି ଜିମା ଦେଲା। ଜିମା ଦେଲା ପରେ ମୁଖାଗ୍ନି ବି ମୋ ସ୍ତ୍ରୀ ଦେଇଛି। କୋଉ ଜାଗାରେ? ପୁରୀରେ। ଦି ପୁଅ ବୋହୂ ଗାଁରେ ଥାଇକି every video recording with us, ବୁଝିଲେ ନା? ପୋଲିସ ସାମ୍ନାରେ ସେମାନେ ଆର୍ଗୁ କରୁଛନ୍ତି, ଆମେ ଡିସଚାର୍ଜ ସାର୍ଟିଫିକେଟ୍ ଦେବୁ ନାହିଁ, ତମେ କ'ଣ କରିବାର ଅଛି କର। ପୋଷ୍ଟମର୍ଟମ ହେଇଥିଲା କି? ପୋଷ୍ଟମର୍ଟମ ଯାଇଛି, ପୋଷ୍ଟମର୍ଟମ ଆସିନି ରିପୋର୍ଟ ନା। ଏମ୍ସ ରିପୋର୍ଟ ଫାଇଣ୍ଡିଂ ହେଉଛି ହାଇପୋଭଲମିକ୍। ହାଇପୋଭଲମିକ୍ ଯଦି ଏବେ ଆପଣମାନେ ନିରପେକ୍ଷ ତଦନ୍ତ ଚାହୁଁଛନ୍ତି? ନିଶ୍ଚିନ୍ତ ଭାବେ। ଏଥିପାଇଁ ସରକାରଙ୍କ ଗୁହାରି କରିବେ? ନିଜେ ଉପମୁଖ୍ୟମନ୍ତ୍ରୀ ମୋତେ ଆଶ୍ୱାସନା ଦେଇଛନ୍ତି ଏବଂ କହିଛନ୍ତି। ତାପରେ ଚାର୍ଜ ଲଗେଇ ଦେଇ ଚୁପଚାପ ବସିଛନ୍ତି ଏଭିଡେଣ୍ଟ ମ୍ୟାଟେରିଆଲକୁ ଡେଷ୍ଟ୍ରୟ କରିବା ପାଇଁ ନିମାପଡ଼ା ପୋଲିସ। ଆମେ ନିମାପଡ଼ା ପୋଲିସ ଏଗନେଷ୍ଟରେ ବି ଏଫଆଇଆର ଦେଇଛୁ ବିଫୋର। ମୁଁ ସୁଜାତା ପାତ୍ର, ସ୍ୱାମୀ ଅଶୋକ କୁମାର ପାତ୍ର। ନିଜ ଭାଇଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଯେ ସେ ଆପଣଙ୍କ ମାଆଙ୍କୁ ହତ୍ୟା କରୁଛନ୍ତି। ହଁ, ଭାଉଜ ମେନ୍ ମେନ୍ ଚରିତ୍ର ହେଲେ ଭାଉଜ। ତାଙ୍କ ପଛରେ ଭାଇମାନଙ୍କ ହାତ ଅଛି। ଆଉ ସେମାନେ ମାଆଙ୍କୁ ନିର୍ଯାତନା ଦେଇ ଦେଇ, ଦୀର୍ଘ ବର୍ଷ ଧରି ନିର୍ଯାତନା ଦେଇ ଦେଇ ମାରିଛନ୍ତି। ମୋର ସନ୍ଦେହ ହେଲା, ହସ୍ପିଟାଲ ସର୍କମଷ୍ଟାନ୍ସେସ୍ ବି ସେୟା କହିଲା। ତ କିଭଳି ଜାଣିଲେ ଆପଣ ମାଆଙ୍କୁ ହତ୍ୟା କରାଯାଇଛି? କାରଣ 6 ଦିନ ଆଗରୁ ପୋଲିସ ଯାଇଥିଲେ, ଇନକ୍ୱାରି କରିଛନ୍ତି। ମୁଁ କମ୍ପ୍ଲେନ୍ ଦେଇଥିଲି, ବହୁତ ବହୁତ ଜାଗାରେ ମୁଁ କମ୍ପ୍ଲେନ୍ ଦେଇଛି, ମହିଳା କମିଶନରେ, ହ୍ୟୁମାନ୍ ରାଇଟ୍ସରେ, ନିମାପଡ଼ା ଥାନାରେ ପ୍ରଥମେ ଦେଇଥିଲି। ମା ଆଗରୁ ଦେଇଥିଲେ, ତାପରେ ପରେ ମୁଁ ଦେଇଥିଲି। ଆଉ ସେମାନେ ସେଟାକୁ ଏଫଆଇଆର୍ କରିନଥିଲେ। ଏଫଆଇଆର୍ କରିଥିଲେ ମୁଁ ଟିକେ ଆଗକୁ ଯାଇଥାନ୍ତି, ମାଆଙ୍କୁ ଲିଗାଲ ଲିଗାଲ କଷ୍ଟଡି ନେଇପାରିଥାନ୍ତି। ସେଇଟା ସେ କଲେନି। ଆଉ ତାପରେ ପୁରୀ ଏସ୍ପିଙ୍କୁ ମିଟ୍ କରିଥିଲି ପୁରୀରେ। ତାପରେ ସେମାନେ ଗୋଟେ ଇନକ୍ୱାରି କରିଥିଲେ ଜଷ୍ଟ ଫର୍ମାଲିଟି ପାଇଁ। ଆଉ ତାର 6 ଦିନ ପରେ ମୁଁ ଶୁଣିଲି ମା ସିରିୟସ୍, କ୍ୟାପିଟାଲ ହସ୍ପିଟାଲ, ତାପରେ ଏମ୍ସରେ। ତା ନେକ୍ସଟ ଡେ ଶୁଣିଲି ମା ମୃତ ବୋଲି। ତ ଆପଣ ଏବେ କ'ଣ ଚାହୁଁଛନ୍ତି? ମୁଁ ଏବେ ମୋ ମାଆଙ୍କ ସନ୍ଦେହଜନକ ମୃତ୍ୟୁର ନିରପେକ୍ଷ ତଦନ୍ତ ଚାହୁଁଛି। ଏଇଥିପାଇଁ ଆପଣ କିଛି ଆଇନଗତ ସହାୟତା ଗ୍ରହଣ କରିଛନ୍ତି କି? ହଁ, ମୁଁ ନେଇଛି। ଉପମୁଖ୍ୟମନ୍ତ୍ରୀ ନିଜେ ଦେଖା ମୁଁ ସମସ୍ତଙ୍କୁ କମ୍ପ୍ଲେନ୍ ବି ସେଣ୍ଡ କରିଛି। ପ୍ରଥମେ ନିମାପଡ଼ା ଥାନାରେ ଦେଇଥିଲି, ତାପରେ ସିଏ ଆମର ଏସ୍ପି, ଏସ୍ପିଙ୍କୁ, ପୁରୀ ଏସ୍, ହଁ, ଜିଲ୍ଲା ଏସ୍ପିଙ୍କୁ, ତାପରେ ଆମର ଭୁବନେଶ୍ୱର ଡିସିପିଙ୍କୁ ଦେଇଥିଲି। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବି ସେଣ୍ଡ ଲିଗାଲ କରିଛି। ସେଲ୍ରେ ଦେଇଛନ୍ତି? ଆଚ୍ଛା। ହଁ। ତାହେଲେ ଏବେ ଆପଣ ଚାହୁଁଛନ୍ତି କ'ଣ, ମାନେ ନିରପେକ୍ଷ ତଦନ୍ତ? ନିରପେକ୍ଷ ତଦନ୍ତ ଆଉ ଦୋଷୀଙ୍କୁ ଉପଯୁକ୍ତ ଶାସ୍ତି ମିଳୁ। ଠିକ୍ ଅଛି।